हेलो फ्रेंड्स, मु सुकन्या आपण मानक स्वागत करुच्ची मोर यूट्यूब चैनल ओडिया ब्लॉगर सुकन्या को। तो आज मुझे गोटे रेसीपी नहीं कि आस तो मटर आलु तरकारी चलतु देखा आपने भी रेडी जातु मो सहित तो किचन रे सामिल हवा को। पांच छ घंटापी मटर को आम बतुरे तो प्रेसर कुकर ने कि पा ना मटर आलु हलदी लुण पकईकि सीझेद ଏବେ କଞ୍ଚା ଲଙ୍କା ମୁଁ କିଛି କାଟିଛି, ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି, ଅଦା ରସୁଣକୁ ଛେଚିଦେଲି। ତାପରେ ଦେଖନ୍ତୁ ଏବେ ତେଲ ଗରମ ହୋଇଆସିଲାଣି, ଆମେ ପିଆଜ ପକାଇଦେଲୁ। ତ ପିଆଜ ଟିକିଏ ଭାଜି ଆସିଲେ ଆମେ ଯେଉଁ ଛେଚିଥିବା ଅଦା ରସୁଣ ତାକୁ ଆମେ ପକାଇଦେଲୁ। ତ ଏବେ ତାକୁ ଟିକିଏ ଏପଟ ସେପଟ କରିଦେବା। ତାପରେ ଆମେ କ'ଣ କରୁଛେ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିବା ତାକୁ ପକାଇଦେବା। ତାପରେ ଟମାଟୋ ପକାଇ ଦେଉଛେ, ତ ତାକୁ ଏବେ ଭଲସେ କଷେଇଦେବା। तो अभी जो पियाज टमाटो सब जरी आसो से आम गोटे गुंडा मसला मसलाटा पकईदेपर ताक एपट सेपट करद। तो से मसलाटा सब सीझीज मुझा सीटी देली, तो मटर आलु भलसे पूरा सीझी जा। तो ये मुझे मसला उपर मटर आलु को ढाई दौर ଦେଖନ୍ତୁ। ଏବେ ଟିକିଏ ଫୁଟିବା ପାଇଁ ଆମେ ତରକାରୀକୁ ଛାଡ଼ିଦେବା। ଟିକିଏ ଫୁଟିଗଲା ପରେ ତାପରେ ଧନିଆ ପତ୍ର ପକାଇଦେବେ ଆଉ ତରକାରୀ ଆପଣଙ୍କର ରେଡ଼ି ହୋଇଯିବ। ଏବେ ମୁଁ ଗୋଟେ ବାୱେଲରେ ତରକାରୀକୁ କାଢ଼ି ଦେଇଛି, ତ ମୋର ଏବେ ରେଡ଼ି ହୋଇଯାଇଛି ତରକାରୀ ଦେଖିପାରୁଥିବେ। ତ କଲର୍ ବହୁତ ସୁନ୍ଦର ଆସିଛି। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ସବୁ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ତ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।